ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧ ମାତ୍ରା କଲା, ମାତ୍ରାରୁ ଓଙ୍କାର ଜନ୍ମିଲା। ଓଙ୍କାର ବ୍ରହ୍ମ ଏ ଜଗତ, ଶୁଣ ପାର୍ବତୀ ଦେଇ ଚିତ୍ତ। ଅଣାକାର ଯେ ଜ୍ୟୋତି ରୂପ, ସେଠାରେ ନାହିଁ ରୂପ ରେଖ। ଧୂମ୍ର ବର୍ଣ୍ଣର ପ୍ରାୟ ଦିଶେ, ଅନ୍ଧକାରଟି ସେ ପ୍ରକାଶେ। ବ୍ରହ୍ମାଣ୍ଡ ଅନ୍ଧକାର ହୋଇ, ଜ୍ୟୋତି ରୂପରେ ଥିଲା ରହି। ସେଠାରୁ ଓଙ୍କାର ଜନ୍ମିଲା, ଓଙ୍କାରୁ ସାକାର ଯେ ହେଲା, ଓଙ୍କାରୁ ସାକାର ଯେ ହେଲା। ସାକାରୁ ହୋଇଲା ମକାର, ମକାରୁ ଜନ୍ମିଲା ରାକାର। ଅନ୍ଧକାରଟି ଗୁପ୍ତ ହେଲା, ଓଙ୍କାର ବ୍ରହ୍ମ ପ୍ରକାଶିଲା, ଓଙ୍କାର ବ୍ରହ୍ମ ପ୍ରକାଶିଲା। ଏମନ୍ତେ ହୋଇଲା ଦିବସ, ଦିବସୁ ଜଗତ ପ୍ରକାଶ, ଦିବସୁ ଜଗତ ପ୍ରକାଶ। ଏମନ୍ତେ ହୋଇଲା ଦିବସ, ଏମନ୍ତେ ହୋଇଲା ଦିବସ, ଦିବସୁ ଜଗତ ପ୍ରକାଶ, ଦିବସୁ ଜଗତ ପ୍ରକାଶ। ଜୟତୁ ଜୟ ପରମ ପୁରୁଷ, ଜୟତୁ ଜୟ ପରମ ପୁରୁଷ। ପ୍ରାଣୀଙ୍କ ଭିତରେ ବାହାରେ ଦୃଶ୍ୟ, ଜୟତୁ ଜୟ ପରମ ପୁରୁଷ। ପ୍ରାଣୀଙ୍କ ଭିତରେ ବାହାରେ ଦୃଶ୍ୟ। ପରାପରେ ପୁରୀ ନାହିଁ ବିକାର, ଅବିକାର ତୁମ୍ଭେ ସେ ନିରାକାର। ଅରୂପ ଅବ୍ୟକତ ରୂପ ନାହିଁ, ଅରୂପାନନ୍ଦ ଅଚ୍ୟୁତ ଗୋସାଇଁ। ମସ୍ତକ ଶ୍ରବଣ ନାହିଁ ଯାହାର, ମସ୍ତକ ଶ୍ରବଣ ନାହିଁ ଯାହାର। ନୟନ ନାସା ମୁଖ ନାହିଁ ତାର, ବାହୁ ହୃଦୟ ପେଟ ପିଠି ନାହିଁ, ବାହୁ ହୃଦୟ ପେଟ ପିଠି ନାହିଁ। କୋଟି ଇନ୍ଦ୍ରିୟ ଗୁହ୍ୟ ଜାନୁ କାହିଁ, କୋଟି ଇନ୍ଦ୍ରିୟ ଗୁହ୍ୟ ଜାନୁ କାହିଁ। ଜୟତୁ ଜୟ ପରମ ପୁରୁଷ, ପ୍ରାଣୀଙ୍କ ଭିତରେ ବାହାରେ ଦୃଶ୍ୟ, ପ୍ରାଣୀଙ୍କ ଭିତରେ ବାହାରେ ଦୃଶ୍ୟ। ପ୍ରଥମେ ଅଣକ୍ଷର ଉଦୟେ, ଠିଆ ହୋଇଣ ମଣ୍ଡଳ ଗୋଟିଏ। ଅଣାକାରରେ ଆକାର ଦିଶିଲା, ପ୍ରଥମେ ପ୍ରକୃତି ରୂପ ଧଇଲା। ଈଶ୍ୱର ରୂପ ଧଇଲେ ଗୋସାଇଁ, ତେଜ ପ୍ରକାଶିଲେ ଶୂନ୍ୟରେ ଥାଇ, ତେଜ ପ୍ରକାଶିଲେ ଶୂନ୍ୟରେ ଥାଇ। ତେଜରୁ କାଳ ହୋଇଲା ଉତ୍ପତ୍ତି, ତେଜରୁ କାଳ ହୋଇଲା ଉତ୍ପତ୍ତି। କାଳ ଶରୀର ଯେ ଆତ୍ମାର ଜ୍ୟୋତି, ଆତ୍ମାରୁ ଜୀବ ଜୀବୁ ଚାରିଖାନି। ଜୀବ ସ୍ୱରୂପେ ଉଦେ ଚକ୍ରପାଣି, ଜୀବ ସ୍ୱରୂପେ ଉଦେ ଚକ୍ରପାଣି। ଦଶ ଅବତାର ରୂପ ଧଇଲେ, ଦୁଷ୍ଟ କୁମାରୀ ସନ୍ଥକୁ ପାଳିଲେ, ଦୁଷ୍ଟ କୁମାରୀ ସନ୍ଥକୁ ପାଳିଲେ। ଦଶ ଅବତାର ରୂପ ଧଇଲେ, ଦୁଷ୍ଟ କୁମାରୀ ସନ୍ଥକୁ ପାଳିଲେ, ଦୁଷ୍ଟ କୁମାରୀ ସନ୍ଥକୁ ପାଳିଲେ। ଏ ଚାରି ପଣ୍ଡିତେ ଚାରି ଦ୍ୱାରକୁ ଧାରଣା, କହନ୍ତି ଏକା ବିଷ୍ଣୁର ଭକ୍ତି ଅକଳନା।
ଚାରି ସମ୍ପ୍ରଦାୟଙ୍କ ନ ଥାଇ ହୃଦେ ଛନ୍ଦ ନ ଜାଣିଣ ପାପୀ ମାନେ କରୁଥାନ୍ତି ଦ୍ୱନ୍ଦ୍ୱ। ଶ୍ରୀ ବୈକୁଣ୍ଠ ମୋହର ଏ ଚାରି ଦ୍ୱାର ସରି ଯେ ଯେଉଁ ଦ୍ୱାରେ ସେବିଲେ ଏକା ନର ହରି। ଯେ ଯେଉଁ ଦ୍ୱାରେ ସେବିଲେ ଏକା ନର ହରି। ଘର ଏକ ଘର ଦ୍ୱାର ସିନା ଭିନ୍ନ ଭିନ୍ନ ଏକଥା ପାଞ୍ଚନ୍ତି ମନେ ସୁପଣ୍ଡିତ ଜନ। ଘର ଏକ ଘର ଦ୍ୱାର ସିନା ଭିନ୍ନ ଭିନ୍ନ ଏକଥା ପାଞ୍ଚନ୍ତି ମନେ ସୁପଣ୍ଡିତ ଜନ। ପଶି ଚାରି ଦ୍ୱାରେ ଜଗ ମୋହନକୁ ଗଲେ ଏକ ଜଗନ୍ନାଥ ସେବା କରି ସିନା ଭଲେ। ସେହି ରୂପେ ଅଟେ ଚାରି ସମ୍ପ୍ରଦା ଧାରଣା ଭିନ୍ନ ନାମ କହି କଳି ଯୁଗେ ହେବ ଜଣା। ଭିନ୍ନ ନାମ କହି କଳି ଯୁଗେ ହେବ ଜଣା। ଭିନ୍ନ ନାମ କହି କଳି ଯୁଗେ ହେବ ଜଣା। ଆଚାଣ୍ଡାଳ ବ୍ରାହ୍ମଣ ପରିଜନ୍ତେ ମାନବ ଆଦି ଜୀବ ତହିଁ ଯେତେ ସମସ୍ତଙ୍କ ଠାରେ ଏକ ସମାନ। ଚତୁର୍ବର୍ଗ ଯେ କରନ୍ତି ପ୍ରଦାନ ସେ ବିଧୁ ବିଧୁ ପ୍ରାୟ ହୋଇ ଯେ ପିୟୁଷ ବୃଷ୍ଟି କରନ୍ତି ସବୁଆଡ଼େ ପାତ୍ର ପାତ୍ର ଭେଦ ନାହିଁ ଯେ। ପିୟୁଷ ବୃଷ୍ଟି କରନ୍ତି ସବୁଆଡ଼େ ପାତ୍ର ପାତ୍ର ଭେଦ ନାହିଁ ଯେ। କମଳଧର ହେ କମଳଧର ଜିତ ନାୟକ କମଳଧର ଯାର ରାମ ନାମ ସଦା ଧ୍ୟାୟକ। କମଳା ସାକ୍ଷାତ କମଳା ସାର ସୀତା ନାୟକ କମଳାସନ ଦିବ୍ୟ ରୂପେ ନିନ୍ଦେ ପୁଷ୍ପ ସାୟକ। କଦମ୍ବ କଦମ୍ବ ଋଷିଏ ନାରୀ ହେବା ଲୟକ କଦମ୍ବ ଫୁଲକୁ ତତନୁ ଚାହିଁ ଶୋଭା ସାୟକ। କଦମ୍ବ ଫୁଲକୁ ତତନୁ ଚାହିଁ ଶୋଭା ସାୟକ କଦମ୍ବ ଫୁଲକୁ ତତନୁ ଚାହିଁ ଶୋଭା ସାୟକ। କମ୍ବୁ କଟକରେ ଯେହୁ ଦାରୁ ରୂପ ଧାରି କାଳେ କାଳେ ଶ୍ଵେତ ଦ୍ୱୀପ ମଧ୍ୟେ ସେ ବିହାରୀ। କମଳ ବନ୍ଧୁ ବଂଶେ ଯେ ଥିଲେ ଅବତରୀ କଣ୍ଠୀର ବତନୁ ଯେ ପୂର୍ବରେ ଥିଲେ ଧରି। କଣ୍ଠୀର ବତନୁ ଯେ ପୂର୍ବରେ ଥିଲେ ଧରି। କୁତୁକେ ଯେ ବିଧି ଜାତ ଦେବକୀ ଉଦର କମଳ ଧୀରୁ ପ୍ରକାଶ ରାଜା ଆକାଶର। କମଳ ଧୀରୁ ପ୍ରକାଶ ରାଜା ଆକାଶର କମଳ ଧୀରୁ ପ୍ରକାଶ ରାଜା ଆକାଶର। କମଳ ବନ୍ଧୁ ବଂଶେ ଯେ ଥିଲେ ଅବତରୀ କଣ୍ଠୀର ବତନୁ ଯେ ପୂର୍ବରେ ଥିଲେ ଧରି। କୁତୁକେ ଯେ ବିଧି ଜାତ ଦେବକୀ ଉଦର କମଳ ଧୀରୁ ପ୍ରକାଶ ରାଜା ଆକାଶର। କମଳ ଧୀରୁ ପ୍ରକାଶ ରାଜା ଆକାଶର।